ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ହାର୍ଭେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ବଗିଚାରୁ କ'ଣ ସବୁ ତୋଳିଥିଲି। ପ୍ରଥମେ ଦେଖନ୍ତୁ, ଏଠି ବିଲାତି ଗଛରେ କେତେ ସାରା ବିଲାତି ହେଇଛି। ଏଠି ଗୋଟେ ପାଚିଲା ବିଲାତି ତୋଳିଥିଲି, ଆଉ ଗୋଟେ ଅଧା ପାଚିଲା ବିଲାତି ତୋଳିଥିଲି। ଆହୁରି ଏ ଗଛରେ ମଧ୍ୟ ବହୁତ କଞ୍ଚା ବିଲାତି ହେଇଛି, ପାଚି ନାହିଁ, ପାଚିଲେ ତୋଳିବି। ଏପଟେ ଗୋଟେ ଗଛରେ ତ ଏତେ, ସେପଟେ ଦେଖନ୍ତୁ ବହୁତ ଗୁଡ଼ା ଗଛ ଲଗେଇଛି। ସେ ଗଛରେ ବି ବିଲାତି ସବୁ ପାଚିଯିବା ଆରମ୍ଭ ହେଇଗଲାଣି। ଆଉ ଡେଲି ଡେଲି ମୋତେ ମାନେ କିଛି ପାଚିଲା ବିଲାତି ମିଳିଯାଉଛି। ଦେଖନ୍ତୁ, କେତେ ଲାଲ ଟକ୍ ଟକ୍ ହେଇକି ପାଚିଛି ଏ ବିଲାତି। ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ପୁରା ଦେଶୀ ବିଲାତି, ସେଥିପାଇଁ ଦରକାର ପଡ଼ୁନି ଫ୍ରିଜରେ ରଖିବା। ବାହାରେ ରଖିଲେ ବି ସେ ପୁରା ପାଚି ଯାଉଛି। ଯେଉଁଗୁଡ଼ାକ ଅଧା ପାଚିଲା ହେଇଥିବ, ସେଗୁଡ଼ା ପୁରା ପାଚି ଯାଉଛି। ଆଉ ବିଲାତି ରେଟ୍ କେତେ କ'ଣ ଅଛି କେଜାଣି ବଜାରରେ, ଶସ୍ତା ଅଛି କି ବେଶୀ ରେଟ୍ ଅଛି, ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ଲେଖିବେ। ଆଉ ମୋତେ ତ କଞ୍ଚା ବିଲାତିର ଚଟଣି ମାନେ ବହୁତ ଭଲ ଲାଗେ। ଆଉ ମୁଁ ଭାତ, ରୁଟି, ଚକୁଳି ପିଠା ସବୁଥିରେ ମୋତେ ବହୁତ ଭଲ ଲାଗେ, ମୁଁ ଖୁସିରେ ଖାଇଦିଏ। ଆଉ ମୁଁ ପାଞ୍ଚ ଛଅଟି ବିଲାତି ଗଛ ଲଗେଇଥିଲି, ସେଥିରୁ ପ୍ରାୟ 1 କେଜି ପାଖାପାଖି ପାଚିଲା ବିଲାତି ମୁଁ ତୋଳି ସାରିଲିଣି। ଆହୁରି ଯେତିକି ବିଲାତି ଅଛି, ମୋତେ 2 କେଜିରୁ 3 କେଜି ପାଖାପାଖି ବିଲାତି ମିଳିବ। ଆଉ ଦେଖନ୍ତୁ, ସୋଲ ପେଟିରେ ମୁଁ ବିଲାତି ଲଗେଇ ଦେଇଥିଲି। ପରିଶ୍ରମ କଲେ ନିଶ୍ଚିତ ଫଳ ମିଳିବ। ମୁଁ ଲଗେଇ ଦେଇଥିଲି ବୋଲି ମୋତେ ଏତିକି ଫଳ ମିଳିଲା। ତାପରେ ମୁଁ ତୋଳିଥିଲି ଖଡ଼ା ଶାଗ ଆଉ ଲେଉଟିଆ ଶାଗ। ଶାଗରେ ତ ବହୁତ ସାରା ଫାଇବର୍ ଅଛି, ଆପଣମାନେ ଜାଣିଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ ଶାଗ, ତେଣୁ ପ୍ରତ୍ୟେକ ଦିନ ଲଞ୍ଚରେ ମୋର ମାନେ ଶାଗ ଆଡ଼୍ ଥାଏ। ସେ ରେସିପିଟା ପୁରା ମାନେ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଶାଗ ଆଡ଼୍ କରେ ଲଞ୍ଚରେ। ଆଉ ଦେଖନ୍ତୁ, ଏବେ ଗୋଟେ ଶିମ ଗଛ, ତା'ର ଲାଲ ଟକ୍ ଟକ୍ ପୁରା ମାନେ ପିଙ୍କ କଲର୍ ଫୁଲ, ସେ ମାଡ଼ିବ ବୋଲି କୁଆଡ଼େ ମାଡ଼ି ପାରୁନି। ଏତିକିରେ ଭିଡ଼ିଓଟି ଶେଷ।